ବଲିଉଡ୍‌ର ଚର୍ଚ୍ଚିତ ଯୋଡ଼ି ଏବେ ଚର୍ଚ୍ଚା ଶୀର୍ଷ ବିନ୍ଦୁରେ। ତେବେ କୌଣସି ଚଳଚ୍ଚିତ୍ର ପାଇଁ ନୁହେଁ, ବୈବାହିକ ଜୀବନରେ ତିକ୍ତତାକୁ ନେଇ ଉଭୟଙ୍କ ଭିତରେ ବଢ଼ି ଚାଲିଛି ବିବାଦ। କଥା ଏତେ ଆଗକୁ ଚାଲିଯାଇଛି ଯେ ଉଭୟ ନେଇଛନ୍ତି ଆଇନର ଆଶ୍ରୟ। ଗତକାଲି ବର୍ଷା ଅନୁଭବଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ନେଇ କଟକ ଏସ୍ଡିଜେଏମ୍ କୋର୍ଟରେ ପିଟିସନ୍ ଦାଖଲ କରିଥିବା କଥା ସାମ୍ନାକୁ ଆସିଥିଲା। ଆଉ ଆଜି କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ୍ ଷ୍ଟାର ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ନୂଆଦିଲ୍ଲୀ ପଟିଆଲା ଫ୍ୟାମିଲି କୋର୍ଟରେ ଦାୟର କରିଥିବା 47 ପୃଷ୍ଠାର ପିଟିସନ୍ କପି ସାମ୍ନାକୁ ଆସିଛି। ସେବେଳେ ଏ ହେଉଛି ବର୍ଷା ପ୍ରିୟଦର୍ଶିନୀ କଟକ ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିବା ପିଟିସନ୍ର କପି। ବର୍ଷା ନିଜ ପିଟିସନ୍ରେ କ'ଣ ଉଲ୍ଲେଖ କରିଛନ୍ତି ନଜର ପକାଇବା। ଅନ୍ୟପଟେ ବର୍ଷା ଅନୁଭବଙ୍କ ସମ୍ପର୍କକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ମୁଁ ବର୍ଷାଙ୍କୁ ଭଲ ପାଉଥିଲି ଏବଂ ବିବାହ ମଧ୍ୟ କରିଥିଲି। ବର୍ଷା ଜଣେ ସଫଳ ମହିଳା ହୋଇଥିବାରୁ ତାଙ୍କୁ ମୁଁ ସମ୍ମାନ କରେ। ଦୀର୍ଘଦିନ ଧରି ମୋ ବୈବାହିକ ଜୀବନରେ ତିକ୍ତତା ଲାଗି ରହିଛି। ସମ୍ପର୍କରେ ସୁଧାର ଆଣିବା ପାଇଁ ମୁଁ ପାରୁପର୍ଯ୍ୟନ୍ତ ଚେଷ୍ଟା କରିଛି, ହେଲେ କୌଣସି ଫଳ ମିଳିଲାନି। ତେଣୁ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ମାମଲାଟି ବର୍ତ୍ତମାନ ବିଚାରାଧୀନ ରହିଛି, ତେଣୁ ଏହି ପ୍ରସଙ୍ଗରେ ମୁଁ କିଛି ମତ ରଖିବାକୁ ଚାହୁଁନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ବର୍ଷାଙ୍କର, ତାଙ୍କ ପରିବାରର, ମୋ ପରିବାରର ଓ ମୋର ବ୍ୟକ୍ତିଗତ ପ୍ରାଇଭେସିକୁ ସମ୍ମାନ ଜଣାନ୍ତୁ। ସେବେଳେ ସମ୍ପର୍କ ବହୁବାର ବଞ୍ଚାଇବାକୁ ଚେଷ୍ଟା କରିବା ପରେ ଅନୁଭବ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କଥା ତାଙ୍କ ଓକିଲ ଅଶ୍ୱିନୀ ଦୁବେ କହିଛନ୍ତି। ଅନୁଭବ କୌଣସି ଗଣମାଧ୍ୟମକୁ ସୂଚନା ଦେଇନଥିଲା ବେଳେ ବର୍ଷା ଜାଣିଶୁଣି ଅନୁଭବଙ୍କ ଛବି ବିଗାଡ଼ିବା ପାଇଁ ଏଭଳି କରିଥିବା କହିଛନ୍ତି ଅଶ୍ୱିନୀ ଦୁବେ। ସେବେଳେ ବର୍ଷାଙ୍କ ଓକିଲ ମଧ୍ୟ ପାଲଟା ଜବାବ ରଖି କହିଛନ୍ତି ଯେ ଅନୁଭବଙ୍କ ପିଟିସନ୍ରେ ମିଛ କଥା ଉଲ୍ଲେଖ ରହିଛି ଏବଂ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। କିସି କୋ କିସି କି ଇମେଜ୍ କୋ ଟାର୍ନିଶ କରନେ କେ ଲିଏ କିସ୍ ଲେବଲ ତକ ଜାୟା ଜା ସକ୍ତା ହୈ। ପରନ୍ତୁ ମୈଁ ୟେ କହୁଙ୍ଗା କି ଅନୁଭବ ମହାନ୍ତି ଜୀ ନେ ଜିସ୍ ମହାନତା କା ଜିସ୍ ଡିଗ୍ନିଟି କା ପରିଚୟ ୟହାଁ ପର ଦିଆ ଔର ତିନ ତିନ ମହିନେ ତକ ଉସ ପିଟିସନ୍ କୋ କିସି କେ ସାମନେ ଶେୟର ନହିଁ କିୟା, ଓ ବତାୟା ନହିଁ, ୟେ ସାବିତ କରତା ହୈ କି ଅନୁଭବ ମହାନ୍ତି ଜୀ ନେ ହମେଶା ହମେଶା ସେ କୋଶିଶ କି କି ଫ୍ୟାମିଲି ଭାଲ୍ୟୁଜ ବଚି ରହେ। ଆଉ ବର୍ଷା ଜୀ କା ପିଟିସନ୍ ହମାରେ ପାସ ଆଏଗା, ହମ ଉସକା ଜବାବ ଦେଙ୍ଗେ। ଯେତେବେଳେ ସିଏ ଡିଭର୍ସ କରିଦେବେ ବୋଲିକରି ଏମିତି ଧମକଉଥିଲେ ଏବଂ କାଳେ କ'ଣ କରିଦେବେ, ତେଣୁ ଆମେ ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁକାଲ ରାଇଟ୍ସ ସେକ୍ସନ୍ 9 ଅଫ୍ ଦି ହିନ୍ଦୁ ମ୍ୟାରେଜ୍ ଆକ୍ଟ କଟକ ଫ୍ୟାମିଲି ଜଜ୍ କୋର୍ଟରେ ବର୍ଷାଙ୍କ ତରଫରୁ ଗୋଟେ ଦାୟର କଲୁ ତାଙ୍କର ତାଙ୍କର ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ପାଇଁ। ଉଭୟ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଆଇନଗତ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ଉଭୟଙ୍କ ଅଭିଯୋଗକୁ ଆଧାର କରି ସତ ପ୍ରମାଣ କରିବା ଅଧିକ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। ସେବେଳେ ବର୍ଷା ଚାହିଁଲେ ଟ୍ରାନ୍ସଫର୍ ପିଟିସନ୍ ଦାଖଲ କରି ପଟିଆଲା ଫ୍ୟାମିଲି କୋର୍ଟର ମାମଲାକୁ କଟକ ଏସ୍ଡିଜେଏମ୍ କୋର୍ଟକୁ ସ୍ଥାନାନ୍ତର କରିପାରିବେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ମୁଁ ଆଶା ଏବଂ ବିଶ୍ୱାସ କରୁଛି, ହୁଏତ ସମୟ କହିବ, ମୁଁ କହିପାରୁନି, ଦୁଇ ଜଣଙ୍କର ଆପସ ମିଳାମିଶା ମଧ୍ୟ ହୋଇଯାଇପାରେ କିମ୍ବା ମେଡିଏସନ୍ ସେଣ୍ଟରକୁ ଯାଇକରି ପୁଣି ତାଙ୍କର ମିଳାମିଶା ହୋଇପାରେ। ଯଦି ମିଳାମିଶା ନ ହୋଇକରି ଏହା କୋର୍ଟ ଦ୍ୱାରା ନିର୍ଦ୍ଧାରିତ ହୁଏ ବା କୋର୍ଟରେ ବିଚାର ହୁଏ, ଏହାକୁ ସମାଜ ପାଇଁ ଏକ ଖରାପ ପରମ୍ପରା ସୃଷ୍ଟି କରିବ ବୋଲି ଭାବୁଛି। ଏସବୁ ଭିତରେ ଅନୁଭବ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଦଳ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି କଂଗ୍ରେସ। ତେବେ ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା, ସେ ତାକୁ ସମାଧାନ କରିବେ, ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି। ଆଉ ଉଭୟ ବର୍ଷା ଓ ଅନୁଭବ ଯଦି କୋର୍ଟରୁ କେସ୍ ପ୍ରତ୍ୟାହାର କରି ଆମ ପାଖକୁ ଆସନ୍ତି, ତେବେ ଆମେ ସମାଧାନ ପାଇଁ ଉଦ୍ୟମ କରିବୁ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଏଥିସହ ଏଭଳି ଘଟଣା ସମାଜ ପାଇଁ ଭଲ ସଂକେତ ନୁହେଁ ବୋଲି କହିଛନ୍ତି ସିନେ ଅଭିନେତା ଶ୍ରୀତମ ଦାସ। ଅଭିନେତ୍ରୀ ବର୍ଷା ଯୋଉ ଅଭିଯୋଗ କରିଛନ୍ତି, ନବୀନ ବାବୁ ଦୟାକରି ଆପଣ ଆପଣଙ୍କର ସାଂସଦକୁ କୁହନ୍ତୁ ସମ୍ପୂର୍ଣ୍ଣ ରିଜାଇନ୍ ଦେବେ, ତାଙ୍କର ସାଂସଦ ପଦରୁ ରିଜାଇନ୍ ଦେବେ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏବଂ ମୁଁ ଆଉ ଥରେ କହିବାକୁ ଚାହେଁ, ବିଧାନସଭାରେ ଏକଥା ପଡ଼ି ଚାରିଆଡ଼ୁ ଉଚ୍ଛନ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ। ବିଜେଡିର ଭାବମୂର୍ତ୍ତି ପ୍ରତି ଏ ବିଷୟ ନେଇ ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବନି। ସେ ଏଇ ଯେଉଁ ଘଟଣାଟି ଆଜି ଲୋକନଚନକୁ ଆସିଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ କଥା। ପରସ୍ପର ମଧ୍ୟରେ କେତେ ପରିମାଣ ତାଙ୍କର କିଭଳି ଭାବରେ ତାଙ୍କର ଅସୁବିଧା ସୃଷ୍ଟି ହୋଇଛି, ସେ ବର୍ଷା ମ୍ୟାଡ଼ାମଙ୍କର କ'ଣ ଅସୁବିଧା ହୋଇଛି ସିଏ ହିଁ ଜାଣିଛନ୍ତି, ତେଣୁ ସିଏ ତାଙ୍କ ପିଟିସନ୍ ଯାହା ଦାଖଲ କରିଥିବେ ସେ ଅନୁସାରେ ବିଚାରାଳୟ ତା ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଯେଉଁ ପାର୍ଟଟା ଦେଇଛି ଉଭୟ ପକ୍ଷର ଆଲୋଚନାରେ ଆମେ ତାକୁ ସମାଧାନ କରିଥାଉ। ଯଦି ସେମାନେ ଆମ ପାଖକୁ ଆସନ୍ତି, କୋର୍ଟରୁ କେସ୍ଟି ସିଏ ୱିଡ୍ର କରିକି ଆସନ୍ତି,
বা আমার আসলে সে অনুসারে আমি যা চিন্তা করার কথা পদক্ষেপ গ্রহণ অনুভব বর্ষাঙ্ ক্ষেত্রে তো আহুরি অধিকা কথা তেণু মু এবেবি আশাবাদী অছি সেমানে দুইজন ইয়াকু আপোষ সমাধান করন্তু এই যাহা কথাটা বাহারকু যাউছি সে সতরে ভালো নো আসন্তা কালি কটক এসজিজে কোর্টরে বর্ষা প্রিয়দর্শিনী দায়ের করিথিবা মামলার শুনানি হেবাকু যাউছি নয়াদিল্লিরু গগন বিশ্বাল ভুবনেশ্বরু দিব্যজ্যোতি মাহান্তি এবং কটকরু বিশ্বজিৎ দাসঙ্ক রিপোর্ট অর্গস নিউজ।